କୋର୍ଟରେ ସବୁ ସବଜଷ୍ଟିସ୍ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥାର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ, ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି? ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ?